হেল্ল' ফ্ৰেণ্ডছ ৱেলকম টু মাই চেনেল আজি আমি ডিছকচন কৰিব ৱাটি প্লেচ পিৱ এজন জেল ৱৰ্ডৰ পৰা পলিটিজিকৰ পাৰ্ট থ্ৰী আগৰ দুইটি পাৰ্ট অপলোড হৈছাৰিছে যদি দেখি নাহি প্লেষ্ট ভিডিঅ' যে দেখি নি ভিডিঅ' ষ্টাৰ্ট কৰিব পূৰ্বৰ যি মানে চেনেল চবসক্ৰাইব কৰি নাহে সবসক্ৰাইব কৰি নিয়েৰে থকা ঘণ্টিচিহ্নৰে দবাই দিয়ন্তু যা দ্বাৰা কি কোন ভিডিঅ' অপলোড কৰি আপোনাৰ সৰ্বপ্ৰথমে দেখি পাৰিব ଚାଲନ୍ତୁ ଷ୍ଟାର୍ଟ କରିବା ଏ କୋଶ୍ଚିନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୁମ୍ୱାର୍କ ଦେଇଥିଲି କୋଶ୍ଚନଟି କ'ଣ ରହିଛି ହୁ ପ୍ରପୋଜଡ଼୍ ଦ ପ୍ରିଏମ୍ବୁଲ ବିଫୋର୍ ଦ ଡ୍ରାଫ୍ଟିଂ କମିଟି ଅଫ୍ ଦ କନଷ୍ଟିଚ୍ୟୁସନ୍ ସମ୍ବିଧାନରେ ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲ୍ର ପ୍ରସ୍ତାବ କିଏ ଦେଇଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ ତ ସମ୍ବିଧାନରେ ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲ୍ର ପ୍ରସ୍ତାବ ଦେଇଥିଲେ ଜବାହରଲାଲ୍ ନେହେରୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚନ ଆଜିର ପ୍ରଥମ କୋଶ୍ଚନଟି କ'ଣ ରହିଛି ଇଣ୍ଡିଆ ଇଜ୍ ଏ ରିପବ୍ଲିକ୍ ବିକଜ୍ ରିପବ୍ଲିକ୍ ମାନେ ହେଉଛି ଗଣରାଜ୍ୟ ତ ଇଣ୍ଡିଆ ଗୋଟିଏ ଗଣରାଜ୍ୟ ତାର କାରଣ କ'ଣ ଏହାର ସଠିକ୍ ଆନ୍ସରଟି ହେଉଛି ଦ ହେଡ଼୍ ଅଫ୍ ଦ ଷ୍ଟେଟ୍ ଇଜ୍ ଇଲେକ୍ଟେଡ଼୍ ଫର୍ ଏ ଡେଫିନାଇଟ୍ ପିରିୟଡ଼୍ ତ ଷ୍ଟେଟ୍ର ଯିଏ ହେଡ଼ ତ ସେ गुटी डेफिनेट पीरियड पिरीयडप्रि इलेक्ट होईथी इंडिया हवं गोटी गणराज्य नेक्स्ट लिजिम इज ए सिंबल अफ सिंबल हवं लिबरालीजिम या सटिक आनसर टी हवं फ्रीडम अफ सोसियाल पॉलिकाल अँड इकोनोमिक आस्पेक्टस त फ्रिडम अफ सोसियाल पॉलिटिकाल इकोनमिक आस्पेक्टर सिंबल हवं लिबरालीजिम नेक्स्ट ହାଉ ମେନି ସିଡ୍ୟୁଲ୍ସ ଇନ୍ ଦ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଭାରତର ସମ୍ବିଧାନରେ କେତୋଟି ସେଡ୍ୟୁଲ୍ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ଟୁଏଲଭ ତ ଭାରତର ସମ୍ବିଧାନରେ ବାରଟି ସିଡ୍ୟୁଲ ରହିଛି ନେକ୍ସଟ୍ ଦ ଟୋଟାଲ୍ ନମ୍ବର ଅଫ୍ ଲାଙ୍ଗୁଏଜେସ୍ ଇନ୍ ଏଇଟ୍ ସିଡ଼୍ୟୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଆର୍ ଭାରତୀୟ ସମ୍ବିଧାନରେ ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ କେତୋଟି ଲାଙ୍ଗୁଏଜ୍ ରହିଛି ଏଇଟା ବଢ଼ିଆ କୋଶ୍ଚନ ରହିଛି এই কোচ্চনটা বাৰম্বাৰ এগজামৰ আছিল থাকে ইয়াৰ সঠিক আনচৰ টি হ'ল টুৱেণ্টি টু ভাৰতীয় সংবিধানৰ এইট্থিডুলৰে ট'টাল বাইশ টি লাংজ ৰ মষ্ট ইম্পৰ্টেণ্ট কোৱশ্চন ৰ আপোনাৰ এগজাম পাই নেক্সট হুইচ অফ দ ফলইং লাংগুৱেজে ইজ নট মেনচন ইন এইট চেডুল অফ দ কনষ্টিট্যুচন সম্বিধানৰ এইট্থিডুলৰে কোনো লাংুৱেজ বিষয়ে মেনচন কৰা ইয়াৰ সঠিক আনচৰটি হ'ল ইংলিছ যোন ৰিট সিন্ধি আৰু নেপা এই তিনিটি লাঙুৱেজ বিষয়ে এইটথ চেডুলৰে মেনচন কৰা যায় কিন্তু ইংলিছ লাঙুৱেজ বিষয়ে এইটথ চেডুলৰে মেনচন কৰা যায় নাই নেক্সট হুইচ অফ দিচ ইজ নট এ লাংজ ইন ইণ্ডিয়া ইণ্ডিয়াৰ লাংুৱেজ কোনোটাই নুহে ইয়াৰ সঠিক আনচৰটি হ'ল শিখ যোন ৰিন্ধি কন্ন କନକଣି ଏ ତିନୋଟି ଇଣ୍ଡିଆର ଲାଙ୍ଗୁଏଜ୍ କିନ୍ତୁ ସେ ଏକ ଟା ଇଣ୍ଡିଆର ଲାଙ୍ଗୁଏଜ ନୁହେଁ ନେକ୍ସଟ ଦ ନାଇନ୍ଥ୍ ସିଡ଼୍ୟୁଇ ଟୁ ଦ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ୱାଜ୍ ଏଡ଼େଡ଼୍ ବାଇ ଭାରତୀୟ ସମ୍ବିଧାନରେ ନାଇନ୍ଥ ସିଡ୍ୟୁଇଲ୍ କମ୍ ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ ହେଇଥିଲା ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ ଆମେଣ୍ଡମେଣ୍ଟ ଭାରତୀୟ ସମ୍ବିଧାନରେ ନାଇନ୍ଥ୍ ସିଡ଼ୁଇଲ ଫାଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ ହେଇଥିଲା ନେକ୍ସଟ୍ ଇନ୍ ଆୱାର କନଷ୍ଟିଚ୍ୟୁସନ୍ ଇକୋନୋମିକ୍ ପ୍ଲାନିଂ ଇଜ୍ ଇନ୍ ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା କେଉଁ ଲିଷ୍ଟରେ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି କନକୁରେଣ୍ଟ ଲିଷ୍ଟ ତ ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା କନକୋରେଣ୍ଟ ଲିଷ୍ଟରେ ରହିଛି ନେକ୍ସଟ ହୁଇଚ୍ ଅଫ୍ ଦ ଫଲୋଇଂ ସବଜେକ୍ଟ ଇଜ୍ ଇନ୍ ଷ୍ଟେଟ୍ ଲିଷ୍ଟ ନିମ୍ନଲିତ ମଧ୍ୟରୁ କେଉଁ ସବଜେକ୍ଟଟା ଷ୍ଟେଟ୍ ଲିଷ୍ଟରେ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର ଯେଉଁ ରହିଛି ଡିଫେନ୍ସ ଡିଫେନ୍ସଟା କେଉଁ ଲିଷ୍ଟରେ ରହିଛି ନା ୟୁନିଅନ୍ କ୍ରିମିନାଲ୍ ଲ ଏବଂ ଏଜୁକେସନ୍ କେଉଁ ଲିଷ୍ଟରେ ରହିଛି ନା କନକରେଣ୍ଟ ଲିଷ୍ଟରେ କୋଶ୍ଚନଟା ଆମକୁ ପଚାରିଥିଲା ଷ୍ଟେଟ୍ ଲିଷ୍ଟରେ କେଉଁ ସବଜେକ୍ଟ ଯାଉଛି ଆନ୍ସର ହେଇଯିବ ଏଗ୍ରିକଲଚର୍ କ୍ରିମିନାଲ୍ ଲ ଏବଂ ଏଜୁକେସନ୍ ଯାଉଛି କନକୋରେଣ୍ଟ ଲିଷ୍ଟରେ डिफेन जाऊची युनियन रे नेक्स्ट हुथ सिड्युल कंटेन्स प्रोविजन रिगार्डिंग एलोकेशन अफ सीट्स इन राज्यसभा राज्यसभार सीट विषय कोण सिड्युलर मेनसन कर सटिक टी टीची फोर्थ सिड्युल राज्यसभार सीट विषय फोर्थ सिड्युलर मेनस नेक्स्ट हाऊ मेनी सब्जेक्ट्स आर दे आर इन युनियन लिस्ट युनियन रे कतोटी सब्जेक्ट रिंग

ଷଡ଼ଚାଳିଶଟି ବର୍ତ୍ତମାନ କେତୋଟି ରହିଛି ବାବନଟି ତ କୋଶ୍ଚନଟା ଆମକୁ ପଚାରିଥିଲା ହାଉ ମେନି ସବଜେକ୍ଟସ୍ ଆର୍ ତିଆରି ଇନ୍ ୟୁନିଅନ୍ ଲିଷ୍ଟ ୟୁନିଅନ୍ ଲିଷ୍ଟରେ କେତୋଟି ସବଜେକ୍ଟ ରହିଛି ନା ଶହେ ଏକଟି ଠିକ୍ ଅଛି ତ ଯେତେବେଳେ ଆମ ସମ୍ବିଧାନ ତିଆରି ହୋଇଥିଲା ୟୁନିଅନ୍ ଲିଷ୍ଟରେ ରହିଥିଲା ସତାନବେଟି ସବଜେକ୍ଟ ବର୍ତ୍ତମାନ ରହିଛି ଶହେ ଏକଟି ତା'ପରେ ଷ୍ଟେଟ୍ ଲିଷ୍ଟରେ ରହିଥିଲା ଛଅଷଠିଟି ବର୍ତ୍ତମାନ ରହିଛି ଏକଷଠିଟି କନକୋଡ଼େଣ୍ଟ ଲିଷ୍ଟରେ ରହିଥିଲା ଷଡ଼ଚାଳିଶଟି ବର୍ତ୍ତମାନ ରହିଛି ବାବନଟି

আমাৰ সংবিধান যেতিয়া তিয়াৰ হৈছিল আৰ্টিকেল ৰৈছিল তিনিশ পঞ্চানব্বৈ টি বৰ্তমান ৰশ অডচা আমাৰ সংবিধান যেতিবছিল চিডুল ৰৈছিল আঠ টি বৰ্তমান ৰস পইণ্ট ইম্পৰ্টেণ্ট ৰখি মনে ৰখিব পাৰিব নেক্সট ইন হুইজ পাৰ্ট অফ দা কনষ্টিটিউচন ডিটেইলছ অফ চিটিজেনচিপেনচন সম্বিধানৰ কোন পাৰ্টৰে চিটেনশিপ বিষয় মেনচন কৰা એ સઠિક આન્સરટી હાર્ટ ટુ ઠે આર્ટિકલ કે જાવ આર્ટિકલ પાંચ રૂાર મશન પચારી જ સંવિધાન કે પાર્ટરે સિટીઝેનસીપ વિશે મેન્સન કરાઈ છે એન્સર પાર્ટ ટુ આઈ જી આર્ટિકલ પચારે આન્સર હોય આર્ટિકલ પાંચ રૂપુ એગાર નક્સ્ટ હુજ પાર્ટ ઓફ દ ઇન્ડીયાન કન્સ્ટિશન ଡିଲ୍ସ୍ ୱିଥ୍ ଫଣ୍ଡାମେଣ୍ଟାଲ ରାଇଟ୍ସ୍ ଭାରତୀୟ ସମ୍ବିଧାନରେ କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଟ ଥାଡ଼ାଇ ଆର୍ଟିକଲ୍ କେତେରେ ରହିଛି ନା ବାରରୁ ପଇଁତିରିଶ ବାରରୁ ପଇଁତିରିଶ ଠିକ୍ ଅଛି କୋଶ୍ଚିନ୍ଟା କ'ଣ ପଚାରିଛି ନା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ୍ ରାଇଟ୍ କେଉଁ ପାର୍ଟରେ ରହିଛି ଆନ୍ସର ହେଇଯିବ ପାର୍ଟ ଥାଡ଼ାଇ ଯଦି ଆର୍ଟିକଲ୍ ପଚାରେ ଆନ୍ସର ହେଇଯିବ ଆର୍ଟିକଲ୍ ବାରରୁ ପଇଁତିରିଶ ନେକ୍ସଟ୍ ପାର୍ଟ ଆଇ ଭି ଅଫ୍ କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ଡିଲ୍ସ୍ ୱିଥ୍ ଇଣ୍ଡିଆର ସମ୍ବିଧାନରେ ପାର୍ଟ ଆଇଭିରେ କ'ଣ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ଡାଇରେକ୍ଟିଭ୍ ପ୍ରିନ୍ସିପଲସ୍ ଅଫ୍ ଷ୍ଟେଟ୍ ପଲିସି ଡି ପି ଏସ୍ ପିଟା ଆର୍ଟିକଲ୍ କେତେରେ ରହିଛି ଛତିଶରୁ ଏକାବନ ଠିକ୍ ଅଛି କୋଶ୍ଚନଟା ପଚାରିଥିଲା ଇଣ୍ଡିଆର ସମ୍ବିଧାନରେ ପାର୍ଟ ଆଇଭିରେ କ'ଣ ରହିଛି ନା ଡି ପି ଏସ୍ ପି ରହିଛି ଆର୍ଟିକଲ୍ କେତେରେ ରହିଛି ଛତିଶରୁ ଏକାବନ ମଧ୍ୟରେ ନେକ୍ସଟ୍ ଆଣ୍ଟି ଡିଫେକ୍ସନ୍ ଲ ଇଜ୍ ଗିଭେନ୍ ଇନ୍ ହ୍ୱିଜ୍ ସିଡ୍ୟୁଲ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଭାରତୀୟ ସମ୍ବିଧାନରେ କେଉଁ ସିଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେନ୍ଥ ସିଡ୍ୟୁଲ ତ ଭାରତୀୟ ସମ୍ବିଧାନରେ ଟେନ୍ଥ୍ ସେଡ୍ୟୁଲ୍ରେ ଆଣ୍ଟି ଡିଫେକ୍ସନ୍ ଲ ରହିଛି ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚନ ରହିବ ଆପଣମାନଙ୍କର ଏକ୍ଜାମ ପାଇଁ ନେକ୍ସଟ୍ ଡେସ୍ ମେକ୍ସ ଲଜ୍ ଅନ୍ ମ୍ୟାଟର୍ସ ଇନକ୍ଲୁଡେଡ଼୍ ଇନ୍ ୟୁନିଅନ୍ ଲିଷ୍ଟ ଆଣ୍ଡ କନକୋରେଣ୍ଟ ଲିଷ୍ଟ ତ ୟୁନିଅନ୍ ଲିଷ୍ଟ ଏବଂ କନକୋରେଣ୍ଟ ଲିଷ୍ଟ ମ୍ୟାଟରରେ କିଏ ଲ ତିଆରି କରିଥାଏ ଏହାର ସଠିକ୍ ଆନ୍ସରଟି ହେଉଛି ଲୋକସଭା ଠିକ୍ ଅଛି ୟୁନିଅନ୍ ଲିଷ୍ଟ ଏବଂ କନକୋରେଣ୍ଟ ଲିଷ୍ଟ ମ୍ୟାଟରରେ ଲୋକସଭା ଲ ତିଆରି କରିଥାଏ ନେକ୍ସଟ୍ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏନ୍ ଏଲିମେଣ୍ଟ ଅଫ୍ ଦ ଷ୍ଟେଟ୍ ନିର୍ମଲ ଗୀତ ମଧ୍ୟରୁ କେଉଁଟା स्टेट स्टेटर एलिमेंट आंसर टी टीची आर्मी जो रिपलेशन लैंड आऊ गवर्नमेंट ए तिनोटी स्टेटर एलिमेंट किंवा आर्मीटा स्टेटर एलिमेंट नु नेक्स्ट द स्टेट अपरेट थ्रू स्टेट द्वारा है कापेट होई सटिक टी टीची गवर्नमेंट गवर्नमेंट द्वारा स्टेट अपरेट होईथ नेक्स्ट ହୁ ଆଡ଼ମିଟ୍ସ ଏ ନ୍ୟୁ ଷ୍ଟେଟ୍ ଟୁ ଦ ୟୁନିଅନ୍ ଅଫ୍ ଇଣ୍ଡିଆ ଇଣ୍ଡିଆର ୟୁନିଅନ୍ରେ ଗୋଟିଏ ନୂଆ ରାଜ୍ୟ କିଏ ଆଡ଼ମିଟ୍ କରିଥାଏ ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ ତ ଇଣ୍ଡିଆର ୟୁନିଅନ୍ରେ ଗୋଟିଏ ନୂଆ ଷ୍ଟେଟ ପାର୍ଲାମେଣ୍ଟ ଆଡ଼ମିଟ୍ କରିଥାଏ ଠିକ୍ ଅଛି ନେକ୍ସଟ୍ ହୁଇଚ୍ ଷ୍ଟେଟ୍ ଏଞ୍ଜଏଜ୍ ଦ ଡିଷ୍ଟିଂସନ୍ ଅଫ୍ ବିଙ୍ଗ୍ ଦ ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ଅଫ୍ ଇଣ୍ଡିଆ ତ କେଉଁ ରାଜ୍ୟଟା ଇଣ୍ଡିଆର ପ୍ରଥମ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ ଆନ୍ଧ୍ରପ୍ରଦେଶ ରାଜ୍ୟ ଇଣ୍ଡିଆର ପ୍ରଥମ ଭାଷାଗତ ରାଜ୍ୟ ଭାବେ ପରିଣତ ହୋଇଥିଲା ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚନ ରହିବ ଆପଣମାନଙ୍କର ଏକ୍ଜାମ ପାଇଁ ନେକ୍ସଟ ସିକ୍କିମ୍ ୱଜ୍ ଗ୍ରାଣ୍ଟେଡ଼୍ ଷ୍ଟେଟ୍ ହୁଡ଼୍ ଇନ୍ ଦ ଇୟର୍ ସିକିମ୍ କେତେ ମସିହାରେ ରାଜ୍ୟ ଭାବେ ପରିଣତ ହୋଇଥିଲା ଏହାର ସଠିକ୍ ଆନ୍ସରଟି ହେଉଛି

স্টেটর ফর্মেসান হয়েছিল নেক্সট ইন্ডিয়ান সিটিজেনপ ইজ গ্রান্টেড বাই ভারতের নগরিকতা কাহ দ্বারা প্রদান করা এর সঠিক আনসরটি হচ্ছে দিনিস্ট্রি অফ হোম আফেয়ার্স তো মিনিষ্ট্রি অফ হোম আফেয়ার্স দ্বারা ইন্ডিয়ান সিটিজেনপ প্রদান হুইচ অফ ফলোইং ভারত ইন্মিকতা কৌ আর্টিক ডেসক্রাইব করু इंडिया ओल्सएज भारत भाव तो ये क्वेश्चन टी होमवर्क दूसरी ए क्वेश्चन आंसर टी आप कमेट बक्स कमेट करें पड़ोब आज भिडियोटी आपण मैम लगे जदि भल लगे तेज लाइक कर दिवत सहित फेसबुक और ह्वाट्सअप सबार कर दिवत आउ यो सब देखापी को सब्सक्राइब कर को प्रेस कर रखुँ आज पर रखुची जय जगन्नाथ